ଅଧିକ ବର୍ବରତା। କନ୍ଧମାଳ ଗୁମୁରେଇ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ, ଜଣଙ୍କୁ ମାଡ଼ ମାରି ଛାଡ଼ିଲେ ଅନ୍ୟ ଜଣେ। ଏବେ ବି ନକ୍ସଲଙ୍କ କବ୍ଜାରେ, ପୋଲିସ ଇନଫର୍ମର ସନ୍ଦେହରେ ଘଟଣା ଘଟିଥିବା ସୂଚନା। ଗଜପତିରେ ବଢ଼ୁଛି ସବୁଜ ଚହର କାରବାର, ଅଡ଼ବାରୁ 418 କେଜି 700 ଗ୍ରାମ ଗଞ୍ଜେଇ ଜବତ। ଜରି ବସ୍ତାରେ ବ୍ରହ୍ମପୁର ହେଉଥିଲା ଚାଲାଣ 6 ଗ୍ରାମ, ସେପଟେ ତରାମାଳରୁ 40 କୋଟିର ଗଞ୍ଜେଇ ଚାଷ ନଷ୍ଟ କଲା। ଗୁମର ଖୋଲିବ କି ଗେଷ୍ଟ ହାଉସ, ଫରେନ୍ସିକ୍ ଯାଞ୍ଚ ପରେ ସିଲ୍ ହେଲା ଝରାଫୁଲ ରହିଥିବା ରୁମ୍ ନମ୍ବର 201। ପୋଲିସ ହାତରେ ଆଉ ଏକ ସିସିଟିଭି ଫୁଟେଜ, ଫେବୃଆରୀ 1ରେ ରିମାଣ୍ଡ ଆବେଦନର ଶୁଣାଣି। ଆଜି ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ, ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ରେଡିଓ ମାଧ୍ୟମରେ ରଖିବେ ମନର କଥା। କେନ୍ଦ୍ରାପଡ଼ାରେ ହଟହଟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପଟାମୁଣ୍ଡାଇ ଅଞ୍ଚଳରେ ଦଳୀୟ ଶୋଭାଯାତ୍ରାକୁ ଯାଉଥିବା ବେଳେ ଘେରିଲେ ଚାଷୀ, ଜାହିର କଲେ ଅସନ୍ତୋଷ, ପ୍ରତିଶ୍ରୁତି ମିଳିବା ପରେ ଛାଡ଼ିଲେ ବାଟ। ଏବଂ ରାଜଧାନୀରେ ଟୁର୍ ଦେ ଏକାମ୍ର ସାଇକ୍ଲୋଥନ୍ କାର୍ଯ୍ୟକ୍ରମ, ସାମିଲ ହେଲେ 500 ସାଇକ୍ଲିଷ୍ଟ। ପ୍ରଥମ ଦଳ କଳିଙ୍ଗ ଷ୍ଟାଡିୟମରୁ ଧୋଳି, ଦ୍ୱିତୀୟ ଦଳ ମୁକ୍ତେଶ୍ୱର ଟେମ୍ପଲ ଯାଏ ସାଇକେଲ ଯାତ୍ରା।